ଆଲୋ ଏ ଛତର ଖାଇ ଆଜି ଉଠିବୁନି। ମୁଁ ଖଟି ଖଟି ମଲିଣି ସେପଟେ ଘର ଓଳେଇ ବାସନ ମାଜି ତୁ ଖାଲି ଶୋଇଛା। ଉଠିବୁ କି ଉଠିବୁନି? ହେଁ ତୋ ବାପା ଯେମିତି ଝିଅ ସେମିତି ଦିଟାକ ଗଡିଲେ ଅଜଗର ସାପ ଭଳି। ଉଠିବ ନା ଝାଡୁ ଆଣିବି ବା। କୁଆଡେ ଗଲା ସେ ଝିଅଟା କୁଆଡେ କି ଯୁଗ ହେଲା ମୁଁ ରୋଷେଇ କରି କରି ମରିଲିଣି। ସେ ଟୋକି ଜଣକ ଗଲାଣି ଖାଲି ଟିକଟକ କରିବ ରିଲ କରିବ ବୁଲିବ। ସେ ଟୋକାଟା କୁଆଡେ ଗଲାଣି ଖାଲି ମାଣ୍ଡି ସହିତ ବୁଲିବ କୋଉ କଫି ଯାଇକି ପିଇବ। କଣ ହଉଛନ୍ତି ଏ ଲୋକଟା ବି ଖାଲି କଥା କଥା ଖାଲି ଖାଲି ହୁଁ ହୁଁ ଖାଲି ହଉଛି କେଆଣି କଣ ଛୁଆକୁ ଯାଇକି ଦେଖିବ କି କଣ ନା ଖାଲି ହୁଁ ହୁଁ ହଉଛି। ମୁଁ ରୁଟି ସେକି ସେକି ରୁଟି ଭଳିଆ ଫୁଲି ଗଲେଣି। ଏ ଝିଅଟା ଖାଲି ରୁଟି ଗେମ୍ଫି ଗେମ୍ଫି ଆଳୁ ଭଳିଆ ଫୁଲୁଛି। ଆଉ ଦେଖ ଏଇ ପୁରୁଷ ଲୋକଟା ଖାଲି ପେଟ ବାହାର କରି ବସିଛି ଆଉ କିଛି ଚିନ୍ତା ନାହିଁ। ଯାଇକି ଟିକେ ବାସନ ମାଜିଦବ କି କଣ। ମୁଁ ତ ଏଠି କାମ୍ବାଲି ବସିଛି ଆଉ ମୁଁ ସବୁ କରିବି। ଏଇଟା ବି କରିବି ସେଟା ବି କରିବି ନା ଦିନେ ଏଇ ସମସ୍ତଙ୍କୁ ଛାଡି ଦେଇକି ଗଲେ ମୋର ଯାଇକି ଶାନ୍ତି। ଫୋନକୁ ମୁଁ ଫୋପାଡ଼ିକି ଭାଙ୍ଗି ଦେବି। ଏଇ ମୋ ଫୋନ ତା ଫୋନ ସମସ୍ତଙ୍କ ଫୋନ ଚୁନା କରିଦେବି ସେ ଶିଳରେ ବାଟି ଦେବି।